କାଶୀରେ ଟିକେ ଆମେ ହବିଷ କରନ୍ତୁ। ହେଲେ କାହିଁ ପୁରୀ, କାହିଁ କାଶୀ, କେତେ ଦୂର। ଗୋଟେ ବୁଢ଼ୀଟିଏ ଯିଏ ମହାପ୍ରଭୁ ପାଇଁ ନିତ୍ୟ ଫୁଲମାଳା ଗୁନ୍ଥନ କରନ୍ତି, ସେ ଯାଇ ନିତି କାଳିଆକୁ ଜଣାନ୍ତି, ଜଗାରେ, ମୋତେ ଟିକେ କାଶୀରେ ହବିଷ କରେଇ ଦେ ଏ ବର୍ଷ। ଆର ବର୍ଷ ଥିବି କି ନଥିବି ଜଣା ନାହିଁ, କିନ୍ତୁ ମୋର ଭାବ ରହିଛି, ମୋର ଭଉଣୀମାନେ, ମୋର ଯା ମାନେ, ମୋର ଅନ୍ୟାନ୍ୟ କୁଟୁମ୍ବ ମାନେ, ସଙ୍ଗୀ ମାନେ ସମସ୍ତେ ଯାଇ କାଶୀରେ ହବିଷ କରୁଛନ୍ତି। ମୋ ପାଖରେ ତ ଧନ ନାହିଁ, ଜନ ନାହିଁ, ତନ ନାହିଁ, କେମିତି ଯିବି କହ? ମୋତେ କିଛି ଟଙ୍କା ଦେ, ମୁଁ ଟିକେ ଯାଆନ୍ତି କାଶୀରେ ଏ ବର୍ଷ ହବିଷ କରନ୍ତି। ମହାପ୍ରଭୁ ନିତି ପ୍ରାର୍ଥନା କରନ୍ତି ବର୍ଷକ ଯାକ। ଦର୍ଶକ ବନ୍ଧୁ, ସେ ଦିନଟି ନବରାତ୍ର ପ୍ରଥମ ଦିନ ହେଇଥାଏ, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଦିନ, ମାନେ ଯାହାର 15 ଦିନ ପରେ କାର୍ତ୍ତିକ ବ୍ରତ ଶୁଭାରମ୍ଭ ହେବ ମହାଳୟା ଅମାବାସ୍ୟା ପରଦିନ ଠାରୁ। ଘଟଣା କ'ଣ ଘଟି ଜାଣିଛନ୍ତି? ଯେ ନିତି ପ୍ରାର୍ଥନା କରେ ମହାପ୍ରଭୁଙ୍କର ବଡ଼ସିଂହାର ସମୟ, ଇଏ ଗରୁଡ଼ ପଛପଟେ ଠିଆ ହେଇ ପ୍ରଭୁ ପ୍ରାର୍ଥନା କରୁଛି, ପ୍ରଭୁ କାଳିଆରେ, ଏଇଟା ଅନ୍ତିମ ବର୍ଷ ବୋଧେ ମୋର। ୟା ପର ବର୍ଷ ମୁଁ ଥିବି କି ନାହିଁ, ତ କଳା ଶ୍ରୀମୁଖର ମାଧୁରୀକୁ ପାଇପାରିବି କି ନାହିଁ ଜଣା ନାହିଁ। ଏ ବର୍ଷ ମୋର ଅନ୍ତିମ ହବିଷରେ କାଶୀରେ କରେଇ ଦେ। ଏ ପ୍ରକାର ଭାବକୁ ପାଥେୟ କରି ଯେତେବେଳେ ସେ ବୁଢ଼ୀ ଜଣକ ମଣିମାଙ୍କୁ ପ୍ରାର୍ଥନା କଲା, ହଠାତ୍ ତାକୁ ସେ ଜଗମୋହନରେ ଶୁଣାଗଲା, ଯା ଯା ଯା, ଗୋଟେ ବୁଢ଼ାଟେ ବସିଛି 22 ପାହାଚର ତୃତୀୟ ପାହାଚରେ, ସେ ତତେ ଟଙ୍କା ଦବ। ଇଏ ଧାଇଁଲା। ଇଏ ବୁଢ଼ୀ ଧାଇଁକି ଗଲା ବେଳକୁ ସତକୁ ସତ 22 ପାହାଚର ତୃତୀୟ ପାହାଚରେ ଜଣେ ବୃଦ୍ଧ ବ୍ୟକ୍ତି ବସିଛନ୍ତି, ହାତରେ ଗୋଟେ ନାଲି ଥଳି ଧରିଛନ୍ତି। ଇଏ ତାକୁ ଦଣ୍ଡବତ ପ୍ରଣାମ କଲା। ଗୋସାଇ ମହାପ୍ରଭୁ, ମତେ ମହାପ୍ରଭୁ ପଠେଇଛନ୍ତି। ନା, କ'ଣ କହୁନୁ? ନା, ଦିଅନ୍ତୁ କିଛି, ଆପଣ ମତେ ଧନ ଦେବେ, ମୁଁ କାଶୀ ଯିବି। ସାଙ୍ଗେ ସାଙ୍ଗେ ସେ ବୃଦ୍ଧ ସନ୍ନ୍ୟାସୀ ଜଣକ, ସନ୍ଥ ମହାତ୍ମା ଜଣକ, ସେ ବୁଢ଼ୀ ହାତକୁ ସେ ଥଳିଟା ବଢ଼େଇ ଦେଲେ। ହଁ, ସାଙ୍ଗେ ସାଙ୍ଗେ କହିଲେ, ତୁ ସିନା ଯାଉଛୁ, ଗଲାବେଳେ ଟିକେ ଜଗାକୁ ମୋ କଥା ଜଣେଇ ଦେବୁ। ନା, କ'ଣ? ସେ ମତେ ଟିକେ ଦର୍ଶନ ଦେବେ। ବୁଢ଼ୀ କହିଲା, ଇଏ ଗୋଟେ କଥା, ଆସୁନ, ମୁଁ ତମକୁ ନେଇଯିବି। ନା, ନାଇଁ ନାଇଁ ନାଇଁ, ମୁଁ ଯୋଉଠି ବସେ ସେଠି ବସିଯାଏ, ଆଉ ଉଠିକି ଯାଇପାରେନି। ତାକୁ କହିବୁ ଟିକେ ମତେ ଦର୍ଶନ ଦବ। ନା, ହଉ, ଇଏ ଗୋଟେ କଥା, ତମେ ମତେ ଏତେ ଉପକାର କଲ, ଥଳି ଦେଲ, ଧନ ଦେଲ, ମୁଁ ତମ ପାଇଁ ଏତିକି କଥା ମହାପ୍ରଭୁଙ୍କୁ ଜଣେଇବିନି? ବୁଢ଼ୀ ଧାଇଁଲା ଗରୁଡ଼କୁ ନେଇ, କାଳିଆରେ ଭାରି ଦୟା। ଆଉ ମହାପ୍ରଭୁଙ୍କ ଆଗରେ ଗୋଟି ଗୋଟି କରି ଥଳିରୁ ସେ କ'ଣ ଅଛି ଗଣିବା ଆରମ୍ଭ କଲା। ଦେଖିଲା ବେଳକୁ 20ଟା ରୂପା ମୁଦ୍ରା। ବୁଢ଼ୀ ମନ କୁଣ୍ଢେ ବୋଟ। କହିଲା, ମହାପ୍ରଭୁ, ଆପଣ ଭାରି ଦୟାଳୁ। ସେ ସନ୍ନ୍ୟାସୀଙ୍କ ମାଧ୍ୟମରେ ମୋତେ 20 ରୌପ୍ୟ ମୁଦ୍ରିକା ଦେଇଦେଲେ। ମୋର କାଶୀ ଯିବା ଆସିବା, ବ୍ରତ, ହବିଷ, ବ୍ରାହ୍ମଣ ଭୋଜନ, ଦକ୍ଷିଣା ସବୁ ହେଇଯିବ। ହେଲେ ପ୍ରଭୁ, ସେ ବୁଢ଼ା ଜଣ କହିଛି ତାକୁ ଟିକେ ଆପଣ ଦର୍ଶନ ଦେବେ, ସେ ବାଜି। ପୁଣି ତାକୁ ସେ ପ୍ରକାର ଶୂନ୍ୟବାଣୀ ହେଲା, ଯାଉନୁ ପଚାରିବୁ ସେ କିଏ। ବୁଢ଼ୀ ପୁଣି ଧାଇଁଲା। କହିଲା, ମହାପ୍ରଭୁ, ମହାପ୍ରଭୁ, ମତେ ମହାପ୍ରଭୁ କହିଲେ, ଆପଣ କିଏ? ବୁଢ଼ା କିଛି ସମୟ ନିରୁତ୍ତର ରହିଲେ। ସାଙ୍ଗେ ସାଙ୍ଗେ ବୁଢ଼ୀ କହିଲେ, ପ୍ରଭୁ, ଆପଣ କୁହନ୍ତୁ ଆପଣ କିଏ ବୋଲିକିରି। ମତେ ମହାପ୍ରଭୁ କହିଛନ୍ତି ଆପଣଙ୍କ ପରିଚୟ ତାଙ୍କୁ ଜଣେଇବା ପାଇଁ। ଆଉ ସେ ସନ୍ଥ ସନ୍ନ୍ୟାସୀ ମହାତ୍ମା ଜଣ କହିଲେ, ମା, ମୁଁ କାଶୀ ବିଶ୍ୱନାଥ। ଦର୍ଶକ ବନ୍ଧୁ, ସାକ୍ଷାତ ବିଶ୍ୱନାଥ କାଶୀ ଛାଡ଼ିକିରି ଶ୍ରୀକ୍ଷେତ୍ର ନିବାସ କରୁଛନ୍ତି। ଆଉ ଏ କଥା ପଦକ ଶୁଣିଲା ପରେ ବୁଢ଼ୀ ସେ ଥଳିଟା ତାଙ୍କ ହାତକୁ ଧରେଇ ଦେଲା ଆଉ ଲୁହ ଛଳ ଛଳ ହେଲା। ଧାଇଲା ଗରୁଡ଼ ପଛପଟକୁ। କହିଲା, ପ୍ରଭୁ, ଯୋଉଠି ବିଶ୍ୱନାଥ, ଯିଏ କାଶୀର ମାଲିକ, ଯିଏ କାଶୀଶ୍ୱର, ଆସି କାଶୀଶ୍ୱର ବାସ କଲେ, ଏହା ଜାଣି ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି। ଇଏ କ୍ଷେତ୍ର ହଉଛନ୍ତି ମଥାମଣି କ୍ଷେତ୍ର। ଇଏ କ୍ଷେତ୍ରଠୁ ବଳି କ୍ଷେତ୍ର ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଇଏ ସବୁ ଦେବତା ଆପଣଙ୍କୁ ଦେଖିବା ପାଇଁ ଏଠି ସିନା ନିବାସ କରୁଛନ୍ତି। ଯୋଉଠି ବିଶ୍ୱନାଥ କାଶୀ ଛାଡ଼ିକିରି ଆପଣଙ୍କ ଚରଣାର ବିନ୍ଦରେ ପଡ଼ିଛନ୍ତି ଖାଲି ଟିକେ ଆପଣଙ୍କୁ ଦେଖିବେ ବୋଲି, ଆଉ ଆପଣଙ୍କୁ ଛାଡ଼ିକିରି ମୁଁ କାଶୀ ଯିବି? ମଣିମା, ସେ କାଶୀ, ବୃନ୍ଦାବନ, ଚିତ୍ରକୂଟ, ଅଯୋଧ୍ୟା, ବଦ୍ରିକା, ଦ୍ୱାରିକା କୁଆଡ଼େ ଯିବା ଲୋଡ଼ା ନାହିଁ ମଣିମା। ଲୋଡ଼ା ତ ଏଇଠି ଆପଣଙ୍କ ଶ୍ରୀକ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ, ଦେଖିବୁ ତ ମଣିମାଙ୍କୁ, ଚାହିଁବୁ ତ ମଣିମାଙ୍କୁ, କହିବୁ ତ ମଣିମାଙ୍କ କଥା, ଆଉ ଶୁଣିବୁ ତ ମଣିମାଙ୍କ ଲୀଳା। ତମଠୁ ଆରମ୍ଭ, ତମଠି ଶେଷ, ତମେ ମୋର ଭୋକ, ତମେ ହିଁ ଶୋଷ। ତମ ଠାରୁ ଦିନ, ତମଠି ରାତି, ତମେ ଏକା ଗତି, ତମେ ମୁକତି। ତମ ବିନା କିଏ ମୋର? ତମ ନାମ ଗାଇ ତମ ରଜେ ହେବି। ତମେ ମୋର, ମୁଁ ତମର। ହେ ମଣିମା, ତମେ ମୋର, ମୁଁ ତମର।